ଗାଁରେ ରହି ଏହି 5ଟି ଫାର୍ମିଂ ବିଜନେସ୍ କରନ୍ତୁ। 1. କୁକୁଡ଼ା ପାଳନ। କୁକୁଡ଼ା ପାଳନ ମାଂସ, ଅଣ୍ଡା କିମ୍ବା କୁକୁଡ଼ା ଚିଆଁ ଉତ୍ପାଦନ ପାଇଁ କରିପାରିବେ। କମ୍ ପୁଞ୍ଜିରେ ଆରମ୍ଭ କରାଯାଇ ପାରୁଥିବା ଏହି ବ୍ୟବସାୟରେ ବଜାରରେ ସବୁବେଳେ ଭଲ ଚାହିଦା ରହିଥାଏ। ଭଲ ଗୁଣବତ୍ତାର ଖାଦ୍ୟ, ବିଶୁଦ୍ଧ ପାଣି, ସଫାସୁତୁରା ପରିବେଶ ଏବଂ ନିୟମିତ ଟିକାକରଣ ମାଧ୍ୟମରେ ସୁସ୍ଥ କୁକୁଡ଼ା ପାଳନ କରି ଭଲ ଲାଭ ଅର୍ଜନ କରିପାରିବେ। 2. ଛେଳି ପାଳନ। ଛେଳି ପାଳନ ଗ୍ରାମାଞ୍ଚଳରେ ଏକ ଲୋକପ୍ରିୟ ଏବଂ ଲାଭଜନକ ବ୍ୟବସାୟ। ଛେଳିକୁ ମୁଖ୍ୟତଃ ମାଂସ ପାଇଁ ପାଳନ କରାଯାଏ। ଛେଳି ମାଂସର ଚାହିଦା ସାରା ବର୍ଷରେ ରହିଥିବାରୁ ଏହି ବ୍ୟବସାୟରେ ଭଲ ଲାଭର ସୁଯୋଗ ରହିଛି। ସଠିକ୍ ଖାଦ୍ୟ, ଯତ୍ନ ଓ ସ୍ୱାସ୍ଥ୍ୟ ପରିଚାଳନା ସଫଳତାର ମୂଳ ଚାବିକାଠି। 3. ଗାଈ ପାଳନ। କ୍ଷୀର ବିକ୍ରି ସହିତ ଦହି, ପନିର, ଘିଅ ଓ ଅନ୍ୟାନ୍ୟ ଦୁଗ୍ଧଜାତ ଖାଦ୍ୟ ପ୍ରସ୍ତୁତ କରି ଅତିରିକ୍ତ ଆୟ କରିପାରିବେ। କ୍ଷୀରର ଚାହିଦା ପ୍ରତିଦିନ ଥିବାରୁ ଏହି ବ୍ୟବସାୟ ନିୟମିତ ଆୟର ଏକ ଉତ୍ତମ ମାଧ୍ୟମ। 4. ମାଛ ଚାଷ। ମାଛ ଚାଷ ହେଉଛି ପୋଖରୀ କିମ୍ବା ଜଳାଶୟରେ ବୈଜ୍ଞାନିକ ପଦ୍ଧତିରେ ମାଛ ପାଳନ କରି ବିକ୍ରି କରିପାରିବେ। ଉନ୍ନତ ମାନର ଜାଆଁଳ, ସନ୍ତୁଳିତ ଖାଦ୍ୟ ଏବଂ ପାଣିର ସଠିକ୍ ପରିଚାଳନା କଲେ ଭଲ ଉତ୍ପାଦନ ଓ ଅଧିକ ଲାଭ ମିଳିପାରିବ। 5. ଛତୁ ଚାଷ। ଛତୁ ଚାଷ ଏକ ଆଧୁନିକ କୃଷିଭିତ୍ତିକ ବ୍ୟବସାୟ ଯାହାକୁ କମ୍ ଜାଗା ଏବଂ କମ୍ ପୁଞ୍ଜିରେ ଆରମ୍ଭ କରାଯାଇପାରେ। ଠିକ୍ ପରିବେଶରେ କିଛି ସପ୍ତାହ ମଧ୍ୟରେ ଛତୁ ଅମଳ ହୋଇଯାଏ। ଘର, ହୋଟେଲ ଓ ରେଷ୍ଟୁରାଣ୍ଟରେ ଛତୁର ଚାହିଦା ବଢ଼ୁଥିବାରୁ ଏହା ଏକ ଲାଭଜନକ ବ୍ୟବସାୟ ଭାବେ ପରିଚିତ।